ମୋ ନାଁ ହେଉଛି ମାନସ ରଞ୍ଜନ ରାୟ ସାମନ୍ତ। ମୁଁ ରାଜ୍ୟ ସଂଯୋଜକ ଓ କୋଷାଧ୍ୟକ୍ଷ ଯାତ୍ରା କମିଟି ମହାସଂଘ ଓଡ଼ିଶା। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆମେ 2023ରେ କରିଥିଲୁ ଯେଉଁ ପଦପଦବୀ ଆମେ ଗଠନ କରିଥିଲୁ କି ଯାହା ଗଭର୍ଣ୍ଣିଂ ବଡି ଗଠନ କରି ତାକୁ ସଫଳ ରୂପାୟନ କରିପାରିଲା ନାହିଁ, ଯାହାଫଳରେ କି ଆମେ ଗତକାଲି ସେ କମିଟିଟାକୁ ଆବଲିଶ କରିଦେଇଛୁ ଅଲରେଡ଼ି, ଏବଂ ନୂତନ କାର୍ଯ୍ୟକାରୀ କମିଟି ଆଜି ଗଠନ କରିଛୁ। ଯେଉଁ କାର୍ଯ୍ୟକାରୀ କମିଟିରେ ଆମେ ପ୍ରଥମେ ମୁଖ୍ୟ ମୁଖ୍ୟ ପଦବୀ ଗୁଡ଼ାକ ଆଜି ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିଛୁ। ଆସନ୍ତା କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ପଦପଦବୀକୁ ଆମେ ଡିକ୍ଲେୟାର କରି ତାର ରିଜଲ୍ୟୁସନ କରି ଗଣମାଧ୍ୟମ ସମସ୍ତଙ୍କୁ ଜଣାଇଦେବୁ। ନାଇଁ, ନିଶ୍ଚିନ୍ତ। ଦେଖନ୍ତୁ, ସମୟ ବଢ଼ିବା ଅନୁସାରେ ନିଶ୍ଚିନ୍ତ ଆପଣମାନେ ସମସ୍ତଙ୍କ ସହିତ ପରିଚିତ ହୋଇପାରିବେ, ସମସ୍ତଙ୍କ କାର୍ଯ୍ୟଦକ୍ଷତା ଉପରେ ଆପଣ ଜାଣିପାରିବେ। ସେ କାର୍ଯ୍ୟଦକ୍ଷତା ଉପରେ ଆମେ ପର୍ଯ୍ୟାଲୋଚନା କରି ନୂତନ କର୍ମକର୍ତ୍ତା ନୂତନ ଦାୟିତ୍ୱ ଆମେ ଗ୍ରହଣ ଦେଲୁ ତାଙ୍କୁ। ନିଶ୍ଚିନ୍ତ, ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ସମାଧାନର ପଥ ବର୍ତ୍ତମାନ ଆମକୁ ଅତି ନିକଟତର ଦେଖାଯାଉଛି। ଲକ୍ଷ୍ୟ ଆମର ବର୍ତ୍ତମାନ ଅତି ନିକଟତର, କାହିଁକି ନା ଯେଉଁଭଳି ଭାବରେ ସମସ୍ୟା ବର୍ତ୍ତମାନ ମାଲିକମାନଙ୍କ ଏବଂ କମିଟିମାନଙ୍କ ଭିତରେ ହେଉଛି, ତାହା ଧୀରେ ଧୀରେ ବର୍ତ୍ତମାନ ସରକାରଙ୍କ ପାଖକୁ ଗଲାଣି। ସରକାର ନିଶ୍ଚିନ୍ତ ଏହା ଉପରେ ଆଲୋଚନା କରିବେ ଏବଂ ଯାତ୍ରାକୁ ଆଇନ ପରିସର ଭୁକ୍ତ ଆଣି ଏହାକୁ ନିଶ୍ଚିନ୍ତ ଭାବରେ ତା ଉପରେ ରୋକ ଲଗେଇବେ ମାଲିକମାନଙ୍କ ଉପରେ। ମୋ ନାଁ ହେଲା ନାରାୟଣ ସାହୁ, ଘର ହେଲା ଗାଙ୍ଗପଡ଼ା, କେନ୍ଦ୍ରାପଡ଼ା ବ୍ଲକ। ଆଜି ଯେଉଁ କମିଟି ଗଠନ ହେଲା, ଏ ହେଉଛି କେନ୍ଦ୍ରାପଡ଼ା ହେଉଛି ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁଠି ଏଇଠି ଆମର ବିଭିନ୍ନ ପ୍ରକାର ନାଚରୁ ଆରମ୍ଭ ହୋଇ ଯାତ୍ରା ସଂସ୍କୃତି ପର୍ଯ୍ୟନ୍ତ ବିସ୍ତୃତ ହୋଇଯାଇଛି। ଏଇଠି ଆମ ଶୋଭଳା ଗ୍ରାମରେ ଭିକାରୀ ବଳ ଜନ୍ମ, ଆମର ଭାଉଲେନ ମାଷ୍ଟର ଆମର ସୁନାକର ସାହୁ ମଧ୍ୟ ଜନ୍ମ। ଏଇ ବିଖ୍ୟାତ କଣ୍ଠଶିଳ୍ପୀ ଏବଂ ଭାଉଲେନ ମାଷ୍ଟର, ଯେଉଁଠି ବିଭିନ୍ନ କୋଣ ଅନୁକୋଣର ବିଭିନ୍ନ ପ୍ରକାର ଶିଳ୍ପୀ ଅଛନ୍ତି, କଣ୍ଠଶିଳ୍ପୀ ହେଉ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ବିସ୍ତୃତ ଭାବରେ ଭାରତ ଏବଂ ଭାରତ ବାହାରେ ବିସ୍ତୃତ ଲାଭ କରିଛି। ତେଣୁକରି ଏ ଦିଗରେ କେମିତି ଏ ଜିଲ୍ଲାକୁ ଆମେ ସେଇ ଜାଗାରେ ନେଇ ଥୋଇବୁ, ଏଇ ସଂସ୍କୃତି ବିଭାଗରେ ଆମେ ସେଇ ମାନ୍ୟ ପାଇବୁ, ସେଇପାଇଁ ଚେଷ୍ଟା କରିବୁ। ଆଗାମୀ ଦିନରେ ଆମର ଯେଉଁ ରହିଛି 3-4 ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି, ସମସ୍ୟା ଆଗେ ସମାଧାନ କରାଯିବ। ମୁଖ୍ୟ ସମସ୍ୟା ହେଉଛି ପରମିଶନରେ କେମିତି ଆମର ସୁ ଭାବରେ ପରମିଶନ ଯାତ୍ରା କମିଟି ମାନେ ପାଇବେ। 2 ଯାତ୍ରା ମାଲିକମାନେ ଯେଉଁ ବହୁତ ମୂଲ୍ୟ ବଢ଼େଇ ଦେଇଛନ୍ତି, ତା ବିରୁଦ୍ଧରେ କିଛିଟା ତାଙ୍କୁ ସରଳୀକରଣ କରାଯିବ। 3 ଯେଉଁ ଅଶ୍ଳୀଳ ନୃତ୍ୟ, ଏ ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଏ ଜିନିଷ ନ ହେବ, ତା ପାଇଁ ଆମେ ଚେଷ୍ଟିତ ରହିବୁ। ଜିଲ୍ଲାରେ ଆପାତତଃ 9 ବ୍ଲକରେ ଯୋଜନା ମୁତାବକ ଭାବରେ ସମସ୍ତେ ଯାତ୍ରା କରୁଥିବା କମିଟି ବୋଧେ 200 ପାଖାପାଖି, 199 କିମ୍ବା 200 ପାଖାପାଖି। ଦେଖନ୍ତୁ, ଗୋଟେ ଗୁରୁତ୍ୱ ମିଳିଛି, ତେଣୁକରି ଏ ସମସ୍ୟା ସମାଧାନ କରିବା ପାଇଁ ଆମେ ତ ଶିକ୍ଷିତ ଲୋକ, ଏ ସମସ୍ୟା ସମାଧାନ କରିବା ପାଇଁ 100% ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ବିରଜା ପ୍ରସନ୍ନ ପତି, ସଂଯୋଜକ, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଭ୍ୟ। ଆମ ଓଡ଼ିଶା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟ ଆଜ୍ଞା। ଓଡ଼ିଆ ଯାତ୍ରା କଳାର ପ୍ରଚାର ପ୍ରସାର ପାଇଁ ସବୁବେଳେ ଆମର ପ୍ରଥମ, ଆପଣମାନେ ଜାଣିଥିବେ, ମନୋରଞ୍ଜନର ସର୍ବଶ୍ରେଷ୍ଠ ମାଧ୍ୟମ ବର୍ତ୍ତମାନ ପାଲଟିଛି ଯାତ୍ରା। ଏ ଯାତ୍ରା ଦେଖିବାରୁ ଗୋଟେ ସାଧାରଣ ପରିବାରଟେ ବଞ୍ଚିତ ନ ହଉ, ଓଡ଼ିଆ ଯାତ୍ରା ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ଯାତ୍ରା ଗୋଟେ ସର୍ବାଦୃତି ଲାଭ କରୁ, ଏହା ପାଇଁ ସବୁବେଳେ କମିଟି କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ଏବଂ ଚେଷ୍ଟିତ ଅଛନ୍ତି, ସେମାନେ ଯାତ୍ରା ଆୟୋଜନ ମଧ୍ୟ କରନ୍ତି। ଆ ଭିତରେ ଅନେକ ପ୍ରସଙ୍ଗ ଆସିଛି, ଯାତ୍ରା ଭଳି ଗୋଟେ ରୁଚି ସମ୍ପନ୍ନ କଳା ଯାହାକୁ ପ୍ରତ୍ୟେକ ପରିବାର ଦେଖିବା ପାଇଁ ଚାହୁଁଛି। ଆଜି ଗୋଟେ ବ୍ୟୟବହୁଳ ହେଇଛି ଯାତ୍ରା, ଯେଉଁଥିପାଇଁ ଆଜି ସାଧାରଣ ପରିବାରଟେ ଯାତ୍ରା ଦେଖିବାର ବଞ୍ଚିତ ହେଉଛି। ସାଧାରଣ ପରିବାରଟେ କେମିତି ଯାତ୍ରା ମନସ୍କ ହଉ, ସାଧାରଣ ପରିବାରଟେ କେମିତି ଯାତ୍ରା ଦେଖାରୁ ବଞ୍ଚିତ ନ ହଉ, ଯାତ୍ରାର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି ସେଥିରେ କେମିତି ଗୋଟେ ଅଙ୍କୁଶ ରହୁ, ଗୋଟେ ପରିବାରଟେ କେମିତି ବସିକି ଦେଖିଲା ଭଳି ଯାତ୍ରା ପରିବେଷଣ ହଉ, ଗୋଟେ ମାର୍ଜିତ ଯାତ୍ରା ହଉ, ଅଶ୍ଳୀଳତାଠୁ ବହୁତ ଉର୍ଦ୍ଧ୍ୱ ରହୁ, ସେ ଦିଗରେ ମହାସଂଘ, ଯାତ୍ରା କମିଟି ମହାସଂଘ, ଜିଲ୍ଲା ଯାତ୍ରା କମିଟି ସଂଘ ଗୋଟେ ଚେଷ୍ଟିତ ଅଛି। ଏବଂ ଏ କମିଟିର ପରିକଳ୍ପନା କେବଳ ଓଡ଼ିଆ ଯାତ୍ରା କଳାକୁ ବଞ୍ଚେଇ ରଖି କେତେ ପ୍ରଚାର ପ୍ରସାର କରାଯାଇପାରେ, ଯାତ୍ରାର
মৌলিকতা কেমতি নষ্ট নহব সেপ্রতি সজাগ রক্ষা ইয়ে যাত্রা কমিটির সৃষ্টি আজ্ঞা যাত্রার ব্যয়বহুলতা পরে অনেক অনেক লোক বর্তমান যা আর্থিক বোঝটা যেত অধিকা হয়ে যাচ্ছি কিছু লোক যাত্রার মুহ ফেরাও আজ্ঞা কেন্দ্রাপড়া জেলা দেখুন গোটে সর্ববহুল যাত্রা পরিবেশন হওয়া জেলা হচ্ছে আমার কেন্দ্রাপড়া যেটি 192 কমিটি বর্তমান আকটিভ অছি এ 192 কমিটির সমস্ত ক্ষেত্রে এ প্রকার স্থিতি আসু না আজ্ঞা অনেক কমিটি অনেক যে গোটে লোককলা প্রতি আকৃষ্ট হচ্ছেন গোটে সমষ্টিগত ভাবে যোড়িগলে যোড়িগলা পরে যাত্রা আয়োজন কলে কিন্তু যেটি সেভাবে দর্শক নাহান্তি সে কমিটি ক্ষতিগ্রস্ত হচ্ছে তারপরে পেমেন্ট করাটা কষ্ট হচ্ছে তার গোটে সমাধান স্বরূপ আমি সরকার পাখে রাখুছু যে কি তার গোটে অঙ্কুশ রহু যে রেট গোটে মূল্য যেমন গোটে 2 বর্ষ ভিতরে 2 গুণা বৃদ্ধি হয়েছে তা উপরে গোটে অঙ্কুশ রহু যাত্রা কেমিতি গোটে যাত্রা মনস্ক সমস্তে হুঁতু দর্শক সেতরে গোটে সেই উপরে বিচার বিমর্শ করা আমি দাবি রাখি আসছু আজ্ঞা।